ସାଙ୍ଗମାନେ ଆଜି ଜାଣିବା ସିଦ୍ଧାନ୍ତ ମହାପାତ୍ର କେଉଁ କେଉଁ ଫିଲ୍ମ କରିଛନ୍ତି ଆଉ କେଉଁ ମସିହାରେ କରିଛନ୍ତି। ଚାଲ ତାହେଲେ ଷ୍ଟାର୍ଟ କରିବା। ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଫିଲ୍ମ ଶ୍ରଦ୍ଧାଞ୍ଜଳି 1993 ମସିହାରେ କରିଥିଲେ। ତାପରେ ପଥରକଚି ବଡ଼ଦେଉଳ 1973 ମସିହାରେ କରିଥିଲେ। ତାପରେ ଭାଇ ହେଲା ଭଗାଡ଼ି 1994 ମସିହାରେ କରିଥିଲେ। ତାପରେ ରଖିଲେ ଶିବ ମାରିବ କିଏ 1994 ମସିହାରେ କରିଥିଲେ। ତାପରେ ରଣଭୂମି 1994 ମସିହାରେ କରିଥିଲେ। ତାପରେ ଲକ୍ଷେ ଶିବ ପୂଜି ପାଇଛି ପୁଅ 1994 ମସିହାରେ କରିଥିଲେ। ତାପରେ ସୁଭଦ୍ରା 1995 ମସିହାରେ କରିଥିଲେ। ତାପରେ ସୁନା ପଞ୍ଜୁରୀ 1995 ମସିହାରେ କରିଥିଲେ। ତାପରେ ମଣି ନାଗେଶ୍ୱରୀ 1995 ମସିହାରେ କରିଥିଲେ। ତାପରେ ସେଇ ଝିଅଟି 1995 ମସିହାରେ କରିଥିଲେ। ତାପରେ ସତ ମିଛ 1996 ମସିହାରେ କରିଥିଲେ। ତାପରେ ଯଶୋଦା 1996 ମସିହାରେ କରିଥିଲେ। ତାପରେ ଲକ୍ଷ୍ମଣ ରେଖା 1996 ମସିହାରେ କରିଥିଲା। ତାପରେ ସାକ୍ଷୀ ରହି ବମ ଶଙ୍କା ସିନ୍ଦୁର 1996 ମସିହାରେ କରିଥିଲା। ତାପରେ ବାପା 1997 ମସିହାରେ କରିଥିଲା। ତାପରେ କଥା କହିବ ମୋ ମଥା ସିନ୍ଦୁର 1997 ମସିହାରେ। ତାପରେ କଣ୍ଢେଇ ଆଖିରେ ଲୁହ 1997 ମସିହାରେ। ତାପରେ ଗଙ୍ଗା ଯମୁନା 1997 ମସିହାରେ। ତାପରେ ସୁହାଗ ସିନ୍ଦୁର 1997 ମସିହାରେ। ତାପରେ ସୁନା ହରିଣୀ 1997 ମସିହାରେ। ତାପରେ ପୁଅ ମୋର ଭୋଳା ଶଙ୍କର 1997 ମସିହାରେ। ତାପରେ ବୋଉ 1998 ମସିହାରେ। ତାପରେ ସୁନାର ସଂସାର 1998 ମସିହାରେ। ତାପରେ ଶାଶୁ ହାତ କଡ଼ି ବାଉଜ ବେଡ଼ି 1998 ମସିହାରେ। ତାପରେ ଲକ୍ଷ୍ମୀ ପ୍ରତିମା 1998 ମସିହାରେ। ତାପରେ ସୌଭାଗ୍ୟବତୀ 1998 ମସିହାରେ। ତାପରେ ରକତ ଚିହ୍ନିଛି ନିଜର କିଏ 1998 ମସିହାରେ। ତାପରେ ପରଦେଶୀ ବାବୁ 1998 ମସିହାରେ। ତାପରେ କଳ୍କି ଅବତାର 1998 ମସିହାରେ। ତାପରେ ମା ପରି କିଏ ହେବ 1999 ମସିହାରେ। ତାପରେ କାଳଚକ୍ର 1999 ମସିହାରେ। ତାପରେ ରାକ୍ଷୀ ଭିଜିଗଲା ଆଖି ଲୁହରେ 1999 ମସିହାରେ। ତାପରେ ମନ ରହିଗଲା ତୁମର ଠାରେ 1999 ମସିହାରେ। ତାପରେ ସରପଞ୍ଚ ବାବୁ 1999 ମସିହାରେ। ତାପରେ ପୁଅ ଭାଙ୍ଗିଥିଲା ସୁନାର ସଂସାର 1999 ମସିହାରେ। ତାପରେ କୃଷ୍ଣା କାବେରୀ 1999 ମସିହାରେ। ତାପରେ ମା ଓ ମମତା 1999 ମସିହାରେ। ତାପରେ ରକ୍ତ ସିନ୍ଦୁର 2000 ମସିହାରେ। ତାପରେ କଳା ମାଣିକ 2000 ମସିହାରେ। ତାପରେ ଧର୍ମ ନିକିତି 2000 ମସିହାରେ। ତାପରେ ସହର ଯୋଉଛି 2000 ମସିହାରେ। ତାପରେ ସିନ୍ଦୁର ନୁହେଁ ଖେଳ କର 2001 ମସିହାରେ। ତାପରେ ପୁଅ ମୋର ଜଗତ ଜିତା 2001 ମସିହାରେ। ତାପରେ ମହାସଂଗ୍ରାମ 2001 ମସିହାରେ। ତାପରେ ସମୟ ଚକ୍ର ସଂସାର ରଥ 2001 ମସିହାରେ। ତାପରେ ଧର୍ମ ଶୈଳୀ ହେଲା 2002 ମସିହାରେ। ତାପରେ ଧର୍ମ ଦେବତା 2002 ମସିହାରେ। ତାପରେ ମୋ କୁଳ ତ ଝୁଲଣା 2002 ମସିହାରେ। ତାପରେ ନାରୀ ନୁହେଁ ତୁ ନାରାୟଣୀ 2002 ମସିହାରେ। ତାପରେ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ 2002 ମସିହାରେ। ତାପରେ କିଏ ପୁଛିବ ମା ଆଖିରେ ଲୁହ 2002 ମସିହାରେ। ତାପରେ ଏଠି ସ୍ୱର୍ଗ ଏଠି ନର୍କ 2003 ମସିହାରେ। ତାପରେ ନାରୀ ଆଖିରେ ନିଆଁ 2003 ମସିହାରେ। ତାପରେ ତ ଆଖି ମୋ ଆଇନା 2003 ମସିହାରେ। ତାପରେ ବାହୁଡ଼ିବେ ମୋ ଜଗା ବଳିଏ 2003 ମସିହାରେ। ତାପରେ କୁଳନନ୍ଦନ 2003 ମସିହାରେ। ତାପରେ ସନ୍ତାନ 2003 ମସିହାରେ। ତାପରେ ଅଗ୍ନି ପରୀକ୍ଷା 2004 ମସିହାରେ। ତାପରେ ସାକ୍ଷୀ ରହିଲା ସିଂହଦ୍ୱାର 2004 ମସିହାରେ। ତାପରେ କଥା ଦେଇଥିଲି ମାଆକୁ 2004 ମସିହାରେ। ତାପରେ ଯେ ପଞ୍ଚ ପରବନ୍ଧୁ 2004 ମସିହାରେ। ତାପରେ ରକତ କହିବ କିଏ କାହାର 2004 ମସିହାରେ। ତାପରେ ମାତୃଶକ୍ତି 2004 ମସିହାରେ। ତାପରେ ଓମ୍ ଶାନ୍ତି ଓମ୍ 2004 ମସିହାରେ। ତାପରେ ଶାଶୁଘର ଚାଲିଯିବି 2005 ମସିହାରେ। ତାପରେ ବାଜି 2005 ମସିହାରେ। ତାପରେ ତତେ ମୋର ଆଣ 2005 ମସିହାରେ। ତାପରେ ମୋ ମନ ଖାଲି ତୋହରି ପାଇଁ 2005 ମସିହାରେ। ତାପରେ ଧର୍ମର ହେବ ଜୟ 2005 ମସିହାରେ। ତାପରେ ଟପା ସିନ୍ଦୁର 2 ଟପା ଲୁହ 2005 ମସିହାରେ। ତାପରେ ରହିଛି ରହିବି ତୋହରି ପାଇଁ 2005 ମସିହାରେ। ତାପରେ ବାବୁ ଆଇ ଲଭ୍ ୟୁ 2005 ମସିହାରେ। ତାପରେ ପ୍ରେମ ଋତୁ ଆସିଲାରେ 2006 ମସିହାରେ। ତାପରେ ତୁ କାମ ସାହା ବର୍ଷା 2006 ମସିହାରେ। ତାପରେ ରକତେ ଲେଖିଛି ନା 2006 ମସିହାରେ। ତାପରେ ଦେମା ଶକ୍ତି ଦେ 2006 ମସିହାରେ। ତାପରେ ତୁ ମୋ ଆଖିରେ ତାରା 2006 ମସିହାରେ। ତାପରେ ରସିକ ନାଗର 2007 ମସିହାରେ। ତାପରେ ଚକା ଚକା ଭଉଁରୀ 2007 ମସିହାରେ। ତାପରେ ସମୟ ହାତରେ ଡରି 2007 ମସିହାରେ। ତାପରେ ମୁଁ ତତେ ଲଭ୍ କରିଛି 2007 ମସିହାରେ। ତାପରେ କାଳି ଶଙ୍କର 2007 ମସିହାରେ। ତାପରେ ତୋ ପାଇଁ ନେବି ମୁଁ 100 ଜନ୍ମ 2007 ମସିହାରେ। ତାପରେ ଧଉଳି ଏକ୍ସପ୍ରେସ 2007 ମସିହାରେ। ତାପରେ ନନ୍ଦିନୀ ଆଇ ଲଭ୍ ୟୁ 2008 ମସିହାରେ। ପରେ ହସିବ ପୁଣି ମୋ ସୁନାର ସଂସାର 2008 ମସିହାରେ। ତାପରେ ଛାତି ଚିରିଦେଲେ ତୁ 2008 ମସିହାରେ। ତାପରେ ମତେ ଆଣିଦେଲ ଲକ୍ଷେ ଫଗୁଣ 2008 ମସିହାରେ। ତାପରେ ନେଇଯାରେ ମେଘ ମତେ 2008 ମସିହାରେ। ତାପରେ ଭାଗ୍ୟ ଚକ୍ର 2008 ମସିହାରେ। ତାପରେ ବନ୍ଦେ ଉତ୍କଳ ଜନନୀ 2008 ମସିହାରେ। ତାପରେ ୟାରେ ସାଥୀ ୟା 2009 ମସିହାରେ। ତାପରେ ମୁଖ୍ୟମନ୍ତ୍ରୀ 2009 ମସିହାରେ। ତାପରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ 2009 ମସିହାରେ। ତାପରେ ସ୍ୱୟଂ ସିଦ୍ଧାର୍ଥ 2010 ମସିହାରେ। ତାପରେ ଡନ୍ 2010 ମସିହାରେ। ତାପରେ ପ୍ରେମ ରୋଗୀ 2010 ମସିହାରେ। ତାପରେ ପହିଲି ରଜ 2010 ମସିହାରେ। ସିଦ୍ଧାନ୍ତ ମହାପାତ୍ରଙ୍କର ଆହୁରି ଅନେକ ମୁଭି ଅଛି ଯାହାକି ଏଇ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହଁ। ଯଦି ଏ ଭିଡ଼ିଓରେ ଭୁଲ ଇନଫର୍ମେସନ୍ ଥାଏ ଆଉ ଆପଣ ଚାହୁଁଛନ୍ତି ପାର୍ଟ 2 ଦେଖିବାକୁ ତାହେଲେ କମେଣ୍ଟ କରିକି ନିହାତି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।